ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ଆମ ନଣନ୍ଦ ରାଣୀଙ୍କର ବାହାଘର ଦିନ ସକାଳର ଭିଡ଼ିଓ ଥିଲା। କାନ୍ଥରେ ଦେଖନ୍ତୁ, ଦୁଇଟା ନାଁ ଲେଖା ହେଇଛି, ମୋ ନଣନ୍ଦଙ୍କର ଆଉ ତାଙ୍କ ପତିଦେବଙ୍କର। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, କାନ୍ଥରେ କେଉଁ କେଉଁ ନାଁ ଲେଖା ହେଇଛି, ମୋତେ ଟିକେ କମେଣ୍ଟସରେ ଜଣାଇ ଦିଅନ୍ତୁ। ଇଏ ହେଉଛନ୍ତି ଆମର ଆଈ, ଘାଣ୍ଟ ହେବା ପାଇଁ ବୋଇତାଳୁ ଜୋରସୋରରେ କାଟି ଚାଲିଛନ୍ତି। ଇଏ ହେଉଛନ୍ତି ଆମର ମାଉସୀ, ଦ୍ୱିପହରେ ମାଛର ପ୍ରସ୍ତୁତି ଚଲେଇଛନ୍ତି। ଆଉ ଆମେ ଘରୁ ବାହାରି ଆସିଲୁ, ଯେଉଁଟାକି ଆମର କନ୍ୟା ପିନ୍ଧିବ ମଙ୍ଗଳ ବେଳେ ଶାଢ଼ୀ, ଦିଅ ମଙ୍ଗଳା କାମ ହେବ। ସେଥିପାଇଁ ଆମେ ମନ୍ଦିର ପଳେଇ ଆସିଲୁ। ତାଙ୍କର ପୂଜା ହେବ, ତାଙ୍କ ଶାଢ଼ୀଟା। ଆପଣ ଯେତେ ଯୁଗ ଆଗକୁ ଯାଉନା କାହିଁକି, ଯେତେ ଡିଜେ ହେଉ, ମାଇକ୍ ହେଉ, ଯାହା ବି ହେଉ, ଗାଁର ବାହାଘର ପରିବେଶ ଟିକେ ଅଲଗା ଥାଏ। ଢୋଲ ହେଉ, ତୁରି ହେଉ, ତାର ସିଷ୍ଟମ୍ ଅଲଗା। କାନ୍ଥର ଆଗରୁ ତ କଟା ହୁଏ ଢୋଲ, ତୁରି, ସବାରି। ଏବେ ତ ସେସବୁ ଆଉ ନାହିଁ। ଲୋକ ପ୍ରିଣ୍ଟ କାଢ଼ିକି କାନ୍ଥରେ ଚିପକେଇ ଦେଉଛନ୍ତି, ବ୍ୟାନର୍ କରିଦେଉଛନ୍ତି। ହେଲେ ଗାଉଁଲି ବାହାଘର ଛୁଙ୍କ ସେତେବେଳେ ଲାଗେ, ଯେତେବେଳେ ଗାଁ ଷ୍ଟାଇଲରେ ହେବ। ସେମିତି କିଛି ଦେଖିବାକୁ ମିଳିବ ଏଇ ଭିଡ଼ିଓରେ, ଦେଖନ୍ତୁ ଆପଣ। ପୂଜା ସରିଲା ପରେ ନନା ଏଠି ପୂଜା କରୁଛନ୍ତି ମାଆଙ୍କୁ ଧୂପ, ଚନ୍ଦନ, ଫୁଲ ଦେଇକି। ଆଉ ପୂଜା ସରିଗଲାଣି। ଆମେ ତାପରେ ଟିକେ ଭିଡ଼ିଓ ଫଟୋ ଉଠେଇକି ସେଠୁ ଚାଲିଲୁ। ମନ୍ଦିରଟା ପୁରା ଢୋଲ ତୁରିରେ ପୁରା ପଡ଼ୁଥାଏ କି ଉଠୁଥାଏ, ଦେଖିବାକୁ ଭଲ ବି ଲାଗୁଥାଏ। ମୋ ଯାଆ, ବଡ଼ ମା, ପିଇସି ଆଉ ଆମ ସାକ୍ଷୀ, ମୋ ନଣନ୍ଦ ଆଉ ଝିଆରୀ, ଆମେ ସବୁ ଟିକେ ଭିଡ଼ିଓ ନେଇଗଲୁ। ତାପରେ ଚାଲିଲୁ ଘରକୁ। ଭିଡ଼ିଓଟା ଯଦି ଭଲ ଲାଗିଲା